ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଏବେ ଅଧଘଣ୍ଟା ହେବ ମୁଁ ଉଠିଛି। ଟିକେ ଏବେ ଯିବି, ଯାଉଛି ମୋ ମୋବାଇଲ୍ ଚାର୍ଜ ବସିଛି, କଲେଜ ଯିବି। ତ କଲେଜ ଗଲା ଆସିକି ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ରେଡ଼ି କଲେଜ ତ ରେଡ଼ି ହେଉଛି। ଆଜି ଆମେ ୟୁଜ୍ କରିବା କ'ଣ, ମୁଁ ଯେଉଁଟା ୟୁଜ୍ କରୁଛି ମୋ ମୁହଁରେ ସେଇଟା ଆପଣମାନଙ୍କୁ ସେୟାର କରିବି। ଏଇଟା ମୁଁ ୟୁଜ୍ କରିଛି ସଫ୍ଟର ମଏଶ୍ଚରାଇଜର୍ଟା ନିଭିଆର। ପୁରା ବଡ଼ିରେ ବି ୟୁଜ୍ କରିହେବ, ହ୍ୟାଣ୍ଡସରେ ବି ହେଇଯିବ। ମୁଁ ଆଜି ମର୍ଣ୍ଣିଂରେ ଅଛି ନା, ଯେଉଁ 9ଟା 9:30 ଆସିକି ଅଛି। ତ ମୁଁ ଆଜି ହେଇପାରିବନି, ସେ କ୍ଲାସ୍ ଅଫ୍ ହେଇଯିବ, ଲେଟ୍ ହେଲାଣି। ତ ଆଜି ମୁଁ କଲେଜ ବାହାରିଲି, ମୁଁ ଦେଖିବା ସଇଲା ଏଇଟା ୟୁଜ୍। ତାପରେ ଆଉ କ'ଣ ୟୁଜ୍ କରୁଛି ଦେଖେଇବି। କ୍ରିମ୍ଟେ ଲଭଲି ଟାଇପ୍ର। ମୁଁ ଏମିତି କିଛି ଜିନିଷ ୟୁଜ୍ କରୁନାହିଁ, ଦେଖିଲେନି। କ୍ରିମ୍ ଲଗେଇଲି, ଆଉ ଗୋଟେ ସଫ୍ଟର ଗୋଟେ ଆଣିଥିଲି, ଯିବି ତ କଲି। ଦେଖନ୍ତୁ ସରିଲା, କ୍ରିମ୍ ଫ୍ରିମ୍ ୟୁଜ୍ ସରିଲା। ଖାଲି ୟୁଜ୍ ସରିଲା। ତାପରେ ପାଉଡ଼ର ଲଗାଇନି, ମୁଁ ଲଗାଉଛି ଏବେ ମସ୍କୁରାଇଜର୍ ଫେୟାର୍ ଲଭଲି। ସରିଲା, ଫାଇନାଲି ମୋ ମେକଅପ୍ ସରିଲା। ଫାଇନାଲି ଏଇଟା ସବୁ ସରିଲା, ମୋର ଏମିତି ସବୁ ସରିଲା, ଏଇଠି ସବୁ ହେଲା। ମୁଁ ଏଇଟା ୟୁଜ୍ କରୁଛି। ତାପରେ କାଜଲ ତ ମୋର ସବୁବେଳେ ହବି ଏଇଟା। ନର୍ମାଲି ଜଷ୍ଟ ଟିକେ ଲଗାଉଛି ମୁଁ କାଜଲ। ତାପରେ ଟିକିଲି, ଯେଉଁଟାକି ମୁଁ ନିତିଦିନିଆ ଲଗାଇଥାଏ। ସରିଲା ଟିକିଲି ଲଗାଇବାର। ତାପରେ ଏଇଟା ମୁଁ ଭାଙ୍ଗି ଦେଇଛି। ତାପରେ ହେୟାର ବାନ୍ଧିବି।
ସଇଲା ମୋର ଏତିକି। ଟିକେ ଲଗେଇଦେବା ଲିପଷ୍ଟିକ୍। ସଇଲା ମୋର ମେକଅପ୍। ତାପରେ ଏଇଟା କରିବା ୱାଚ୍। ୱାଚ୍ ବି ଲଗା ସଇଲା। तो ଲଗେଇଲା ପୁଣି ଏମିତି ହେଲା। ସଇଲା ଥାଉ ଲଗା ହବନି, ଛିଡ଼ିଗଲା। ଆଖିରେ ଟିକେ ଲଗେଇଦେବା। ଆଖିରେ ପଡ଼ିଯାଇଛି। सच्ची ही कि दिखाओ जा पर मनोसा। तो फ्रेंड्स मैंने मु रेडी। केमती देखा होची कमेंट माध्यम रे कहबे। खाइला से डोरी मैंने मैं खाइबे दही बरा खाइबे दुके खाइबे दही बरा खाइबे दही बरा चामच ले मो लेट हो गलानी आज कॉलेज जीवार आज टे लेट उठली तो ये मुझे लेट हो गला तो कॉलेज जीवा कॉलेज टी भी देखा खाई सारे दही पानी तो फ्रेंड्स मैंने देखुंदु सी होची बइतिला एटी खसी बइला देखुंदु बस अधिक उत्तुपात हेले को हुए खसी बइला एटी मु तो सेठी बसिची तू काई देलु मु खाइबी कोन मो हसुजी लूना टिके नमक नमक टेस्ट कि खाइबा आसंतु मो लुड़े थे खाई सारे खाई के अपन माने सो देखा होजी ओके एबे कॉलेज जाऊ अछि आसने मो सके जेबे देखंदु हम पांडु टाटा कॉलेज को अभी ने 2 मिनट लगे रथ जाऊँ मोर मो बुलेट हम कॉलेज जाइए देखा कॉलेज पहुँची
ଭିଡ଼ିଓ କରିଦେଲେ ପ୍ରିନ୍ସିପାଲ ଉଣ୍ଡିଲା ଉଣ୍ଡି କ'ଣ କହିଦେବ ବୋଲି ପୁରା ଉଣ୍ଡିଲେ ୟୁଟ୍ୟୁବରେ କରୁଛି ହଉ ଫ୍ରେଣ୍ଡସ୍ ମୁଁ କଲେଜରେ କ୍ଲାସ୍ କରିବି କେମିତି ଲାଗିଲା ମୋର ଆଜି ଡେଲି ରୁଟିନ୍ कमेंट माध्यम लाइक शेयर सब्सक्राइब कर देवे। लव यू जगन्नाथ।